ଆପଣଙ୍କ ନାଁଟି ଆଜ୍ଞା? ରାଜେନ୍ଦ୍ର ସିଂ। ଆପଣଙ୍କ ଏଠି କ'ଣ ଅସୁବିଧା ରହିଛି? ରାଇରଙ୍ଗପୁରରେ କ'ଣ ସବୁ ଅସୁବିଧା ରହିଛି? ବଜାରରେ ବହୁତ ଅସୁବିଧା ଅଛି। କ'ଣ ଅସୁବିଧା ଅଛି? ଗଭର୍ଣ୍ଣମେଣ୍ଟର ଯେଉଁ ପାଣି ଦେଉଥିଲା, ବାଇପାସ୍ ନଳ ଥିଲା ହାତଖଣ୍ଡି, ସେଗୁଡ଼ା କୌଣସି ସରକାରୀ ନଳରେ ପାଣି ପଡ଼ୁନାହିଁ। ଯେଉଁମାନେ ପଇସା ଦେବ ସେମାନେ ପାଣି ପାଇପାରିବ। ଅନ୍ୟ କୌଣସି ଲୋକ ଯଦି ପାଣି ପିଆସରେ ଏକ ବୋତଲ ପାଣି କି ଗିଲାସେ ପାଣି ବି ପାଇବ ନାହିଁ। ସବୁ ନଳ ବନ୍ଦ ହେଇଯାଇଛି, କୌଣସି ନଳରେ ପାଣି ଚାଲୁନାହିଁ। ମୋ ନାଁ ଚନ୍ଦ୍ରଶେଖର ନାୟକ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ସ୍ଥିତି କିଭଳି ରହିଛି? ଖରାପ ରହିଛି। କ'ଣ ଖରାପ ରହିଛି? ଆମର ଏଠି ମାନେ ହେଲା କିଛି ଅସୁବିଧା ନାହିଁ। ଆମର ଏଠି କିଛି ଲୋକ ଆପଣଙ୍କର ଏଠି ବ୍ୟକ୍ତିଗତ ଅସୁବିଧା ସୁବିଧା କ'ଣ ରହିଛି ରାଇରଙ୍ଗପୁର? ଏଠି ମାନେ ହେଲା ଲୋକ କାମ କାମୁନାହାନ୍ତି, ବେକାରିଆ ସମସ୍ୟା ବେଶୀ ଅଛନ୍ତି। ଆଉ ମେନ୍ ହେଲା କାରଣ କି ହେଲା ନା, ଆମର ଏଠି ଟ୍ରେନ୍ର ବି ଅସୁବିଧା ହେଉଛି, ମାନେ ଯିବା ପାଇଁ ଦିଲ୍ଲୀ ଯିବା ପାଇଁ, କୋଲକାତା ପାଇଁ ଟ୍ରେନ୍ ନାହିଁ। ଗୋଟେ ଟ୍ରେନ୍ ମାତ୍ର ଅଛି, ଟାଟା ପର୍ଯ୍ୟନ୍ତ ଯାଉଛନ୍ତି, ସେଟା ଅସୁବିଧା ହେଉଛି। ଆମର ଏଠି ଯେଉଁ ଦିଲ୍ଲୀ ଗୋଟେ ପର୍ଯ୍ୟନ୍ତ ଟ୍ରେନ୍ ଚାଲିତା ଗୋଟେ ହେଲେ, ଆଉ ଗୋଟେ ଆମର ଶାଲିମାର ପର୍ଯ୍ୟନ୍ତ, କୋଲକାତା ପର୍ଯ୍ୟନ୍ତ ଚାଲିଲେ ଭଲ ସୁବିଧା ହୁଅନ୍ତା। କ'ଣ କ'ଣ ମୌଳିକ ଅସୁବିଧା? ଅସୁବିଧା ତ ବହୁତ ଅଛି ଆଜ୍ଞା। ଲୋକମାନେ କାମ ପାଇପାରୁନାହାନ୍ତି। ମାଇନ୍ସ ଅଛି ପାଖରେ, ମାଲ ବାହାରକୁ ଯାଉଛି। ଏଠି ଗୋଟେ ଫ୍ୟାକ୍ଟ୍ରି ହେବା ଦରକାର, ଏଠି ଲୋକ ବହୁତ କାମ କରିପାରିବେ। ଫ୍ୟାକ୍ଟ୍ରି ନିହାତି ଦରକାର। ଏଠି ଆପଣ ସବୁ ଲୋକଙ୍କର ଏଠି ଅସୁବିଧା ରହିଛି କ'ଣ କ'ଣ ସବୁ? ରାଇରଙ୍ଗପୁର ବାସୀଙ୍କର ଅସୁବିଧା ଅଛି, ଆପଣଙ୍କର କ'ଣ ସବୁ ଅସୁବିଧା ଅଛି? ଅସୁବିଧା ତ ବହୁତ ଅଛି। ଗୋଟେ ନର୍ମାଲ ଅଛି, ଗୋଟେ ଆମର ରାଇରଙ୍ଗପୁର ହସ୍ପିଟାଲର କଥା। ଯେମିତି ଆମର ଟିକେ ବି ଅଗର ମାନେ ପେସେଣ୍ଟ ଡେଲିଭରି ପାଇଁ ଯାଉଛନ୍ତି ୟା କିଛି ବି ଯାଉଛନ୍ତି, ତାକୁ ଡାଇରେକ୍ଟ ବାରିପଦା ସିଫ୍ଟ କରିଦେଉଛନ୍ତି। କାହିଁ ବି ଏଇଠି ନିହାତି ଭଲ ଡାକ୍ତର ହେବାର କଥା, ଅଛନ୍ତି ବି, ଲେକିନ୍ ଡାଇରେକ୍ଟ ସେଠି ଟ୍ରାନ୍ସଫର୍ କରିଦେଉଛନ୍ତି। ଯେମିତି ଆମର ମିଡ଼ିଲ୍ କ୍ଲାସ୍ ପାଇଁ ବହୁତ ଅସୁବିଧା ହେଉଛି ଟିକେ। ସେଇଟା ବି ମେଡ଼ିକାଲରେ ଟିକେ ଇଏ କରିବା କଥା। ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଆଉ ଖୁବ୍ କମ୍ ଦିନ ରହିଲା। ତ ସାଧାରଣ ନିର୍ବାଚନରେ ଆପଣଙ୍କର ମତାମତ କ'ଣ ରହିବ? କେଉଁ ଦଳ ପାଇଁ ରହିବ, କ'ଣ ରହିବ? ଆମେ ତ ଆଜ୍ଞା ଦେଖନ୍ତୁ, ସବୁ ଦଳକୁ ବି ଭଲ ପାଉଛୁ। ଯିଏ ଦଳ ଭଲ କାମ କରିବ ତାକୁ ଭୋଟ ଦିଆଯିବ। ଏ ବିଜେପି ବାଲା ହେଉ କି କଂଗ୍ରେସ ହେଉ କି ବିଜେଡ଼ି ହେଉ, ଯିଏ ହେଉ, ଯିଏ ଭଲ କାମ କରିବ ସେ ପାଇବ। ଆପଣ କ'ଣ ଚାହାନ୍ତି? ଆପଣ କାହାକୁ ଭୋଟ ଦେବେ ଆଗାମୀ ନିର୍ବାଚନରେ? ଆପଣ ପରିବର୍ତ୍ତନ ଚାହିଁବେ ନା ସମାନ ଜିନିଷକୁ କଣ୍ଟିନ୍ୟୁ କରିବେ? ନା, ଆମେ ପରିବର୍ତ୍ତନ ଚାହିଁବା। କ'ଣ ପରିବର୍ତ୍ତନ ଚାହିଁବେ? ବିଜେପି ଗଭର୍ଣ୍ଣମେଣ୍ଟ। ଆଜ୍ଞା, ତ ଆଉ ଖୁବ୍ କମ୍ ଦିନ ଗଲେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତ ସେଠାରେ ଆପଣଙ୍କର କ'ଣ ରହିବ ମତ? ସାଧାରଣ ନିର୍ବାଚନ ନେଇ କ'ଣ ମତ ରହିବ, ଯେତେବେଳେ ଜନସାଧାରଣ ମାନେ କହୁଛନ୍ତି କି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଚାଲିଥିବା ବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ସୁଶାସନ ଚାଲିଛି? ଆପଣଙ୍କ ମତାମତ କ'ଣ ରହିବ? ଆମେ ତ ମୋଦି ସାଙ୍ଗରେ ରହିବୁ, ଆଉ ଲୋକସଭା ବିଧାନସଭା ଦୁଇଟା ଯାକ ମୋଦି। ଆପଣଙ୍କର ଏଠି ଆପଣ 2019 ମସିହାରେ ଏଠୁ ଯାହାଙ୍କୁ ବିଧାୟକ ଏବଂ ସାଂସଦ ରୂପେ ନିର୍ବାଚିତ କରି ପଠାଇଥିଲେ, ସେ ଆପଣଙ୍କ ସୁଖ ଦୁଃଖରେ କେତେ ମାତ୍ରାରେ ସାମିଲ ଅଛନ୍ତି? ଅଛନ୍ତି ଆଜ୍ଞା, ଲୋକଙ୍କର ସହିତ ଅଛନ୍ତି। ତାଙ୍କ ସ୍ତରରେ ମଧ୍ୟ ସେମାନେ ମଧ୍ୟ କାମ କରୁଛନ୍ତି। ବିଧାୟକ ସାଂସଦ ଯିଏ ଥିଲେ କିଛି ପଦକ୍ଷେପ ନେଇଛନ୍ତି ହାତକୁ, ଯେମିତିକି ଆମର ବାଇପାସ୍ କଥା ଥିଲା, କିନ୍ତୁ ରେଳ ଲାଇନ୍ ସଂଯୋଗ କଥା, ଯେଉଁ ଗୋରମୈସାଣୀ ବାଙ୍ଗିରିପୋଷି ବାଦାମପାହାଡ଼ କେଉଁଝର, ଏଇଟା ବର୍ତ୍ତମାନ ବି ମାନେ ସର୍ଭେ ଷ୍ଟେଜ୍ରେ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ରାଇରଙ୍ଗପୁର ଜିଲ୍ଲା କଥା 1992 ମସିହା ପାଖରୁ ଦାବି ହେଇକି ଆସୁଛି। ଯେହେତୁ ସୀମାନ୍ତବର୍ତ୍ତୀ ସ୍ଥାନ ଏଇଟା ଏବଂ ଘାଟି ମାନେ ଭୌଗୋଳିକ ଅବସ୍ଥିତି ମାନେ ଦୃଷ୍ଟିରୁ ମୟୂରଭଞ୍ଜକୁ ମାନେ ଦ୍ୱାରଶୁଣୀ ଘାଟି ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆଉ ଅନେକ ସଂଗଠନ ସଂସ୍ଥା ଯେହେତୁ ଗୋଟେ ପଶ୍ଚିମ ମୟୂରଭଞ୍ଜ କିମ୍ବା ମୟୂରଭଞ୍ଜ ସଦର ନାମରେ ଆଉ ଗୋଟେ ସାଙ୍ଗଠନିକ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ରାଜସ୍ୱ ଜିଲ୍ଲା ହେବାର ନିହାତି ଆବଶ୍ୟକତା ଅଛି। କାରଣ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ପ୍ରାୟ 200ରୁ 250 କିଲୋମିଟର ଦୂରତା ଦେଇକି ଲୋକେ ଇଏ ଯାଉଛନ୍ତି, ମୁଖ୍ୟ ମାନେ ମୁଖ୍ୟାଳୟ ବାରିପଦାକୁ ମା ଯାଉଛନ୍ତି। ତେଣୁ ଆମର ସବୁଠୁ ବଡ଼ ଇସ୍ୟୁ ଏବଂ ବଡ଼ କଥା ହେଉଛି ମୟୂରଭଞ୍ଜ ପାଇଁକୁ ଜିଲ୍ଲା ବିଭାଜନ ଏବଂ ରାଇରଙ୍ଗପୁର ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି ହୋଇଆସୁଛି।